ମନେ ରଖନ୍ତୁ ଆପଣ ନିଜେ ହିଁ ଲୋକମାନଙ୍କୁ ଶିଖାନ୍ତି କିପରି ଆପଣଙ୍କ ସହିତ ବ୍ୟବହାର କରିବାକୁ ହେବ। ସେଥିପାଇଁ କେବେ ମଧ୍ୟ ନିଜ ଯୋଗ୍ୟତା ଠାରୁ କମ୍ କିଛି ଗ୍ରହଣ କରିବେ ନାହିଁ। ଜୀବନରେ ଆମେ ବହୁତ ସମୟରେ ସମ୍ମତି ଦେଇଦେଉଛୁ, କେବେ ଭୟରୁ, କେବେ ଆତ୍ମବିଶ୍ୱାସର ଅଭାବରୁ, କେବେ ଆଉ ଲୋକଙ୍କୁ ଖୁସି କରିବା ପାଇଁ। କିନ୍ତୁ ସତ କଥା ହେଲା, ଯେତେବେଳେ ଆପଣ ନିଜ ମୂଲ୍ୟକୁ କମ୍ କରନ୍ତି, ସମ୍ମୁଖରେ ଥିବା ଲୋକମାନେ ମଧ୍ୟ ଆପଣଙ୍କୁ ସେଇଭଳି କମ୍ ମୂଲ୍ୟ ଦେବେ। ଆପଣ ଯାହା ସହିବେ, ଲୋକମାନେ ସେଇକୁ ସାଧାରଣ ବୋଲି ଧରି ନେବେ। ନିଜ ଯୋଗ୍ୟତାକୁ ଚିହ୍ନନ୍ତୁ। ଆପଣଙ୍କ ପ୍ରତିଭା, ପରିଶ୍ରମ, ସତ୍ୟନିଷ୍ଠା ଏସବୁ ଅମୂଲ୍ୟ ସମ୍ପଦ। ଯଦି ଆପଣ ସବୁବେଳେ ଚଳିବ ବୋଲି ଭାବିବେ, ତେବେ ଜୀବନ ଆପଣଙ୍କୁ ସର୍ବଶ୍ରେଷ୍ଠ କିପରି ଦେବ? ସଫଳତା ସେଇମାନଙ୍କୁ ମିଳେ ଯେଉଁମାନେ ନିଜ ମାନଦଣ୍ଡ ଉଚ୍ଚ ରଖନ୍ତି ଓ ସେଥିରେ ଅଟଳ ରହନ୍ତି। ଆପଣ ଯେତେବେଳେ ସ୍ପଷ୍ଟ ସୀମା ନିର୍ଦ୍ଧାରଣ କରନ୍ତି, ଲୋକମାନେ ଆପଣଙ୍କୁ ଗଭୀର ସମ୍ମାନ ଦେବା ଆରମ୍ଭ କରନ୍ତି। ନା କହିବା ଦୁର୍ବଳତା ନୁହେଁ, ଏହା ଆତ୍ମସମ୍ମାନର ପ୍ରତୀକ। ଆପଣ ଯେଭଳି ବ୍ୟବହାର ଆଶା କରନ୍ତି, ସେଇଭଳି ବ୍ୟବହାର ପ୍ରଥମେ ନିଜ ସହିତ କରନ୍ତୁ। ନିଜକୁ ମାନନ୍ତୁ, ନିଜକୁ ପ୍ରେମ କରନ୍ତୁ, ନିଜ ସ୍ୱପ୍ନକୁ ସମ୍ମାନ କରନ୍ତୁ। ମନେ ରଖନ୍ତୁ, ଆପଣ ଯେଉଁ ମାନଦଣ୍ଡ ଗଢ଼ନ୍ତି, ଲୋକମାନେ ସେହି ଅନୁସାରେ ଆପଣଙ୍କ ସହିତ ବ୍ୟବହାର କରିବେ। ଯଦି ଆପଣ ନିଜକୁ ଅବହେଳା କରନ୍ତି, ଦୁନିଆ ମଧ୍ୟ ତାହା କରିବ। କିନ୍ତୁ ଯଦି ଆପଣ ନିଜ ମୂଲ୍ୟକୁ ସମ୍ମାନ କରନ୍ତି, ଦୁନିଆ ମଧ୍ୟ ଆପଣଙ୍କୁ ସେହିଭଳି ସମ୍ମାନ ଦେବ। ସେଥିପାଇଁ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, ମୁଁ ମୋର ଯୋଗ୍ୟତା ଠାରୁ କମ୍ କିଛି ମାନିବି ନାହିଁ। ମୁଁ ମୋର ସ୍ୱପ୍ନକୁ ଛୋଟ କରିବି ନାହିଁ, କାରଣ ମୁଁ ଯେତେ ମୂଲ୍ୟବାନ, ସେତିକି ମହାନ ସଫଳତା ପାଇବାକୁ ଯୋଗ୍ୟ।